ଆଜ୍ଞା କ'ଣ କହିବେ, ଯେଉଁ ଷ୍ଟଲ୍ ତ ବୁଲୁଛନ୍ତି, ବିଭିନ୍ନ ଷ୍ଟଲ୍ ବୁଲିବା ସହ ଆମ ଷ୍ଟଲ୍ ଆସିଛନ୍ତି, କେତେ ମଜା ଲାଗୁଛି? ବଢ଼ିଆ ଲାଗୁଛି, ବଢ଼ିଆ, ସବୁ ଛୁଆ ନାଚୁଛନ୍ତି, ବଢ଼ିଆ ଲାଗୁଛି। ଏଇଟା ପ୍ରଥମ ଥର ହେଇଛି ନା କ'ଣ? ଚାନ୍ଦିନୀ ବି ଆସିଛନ୍ତି ପ୍ରଥମ ଥର, ବଢ଼ିଆ ଲାଗୁଛି, ଭଲ ଲାଗୁଛି ପୁରା। କଟକର ବଡ଼ ପର୍ବ ଆମେ କହିପାରିବା ବାଲିଯାତ୍ରା, ଆପଣମାନେ ତ ପ୍ରତିବର୍ଷ ଆସୁଥିବେ ଆସୁଥିବେ ହଁ ହେଇନଥିଲା, ଦୁଇ ବର୍ଷ ହେଲା, ଏ ବର୍ଷ ବହୁତ ଲୋକ, ବହୁତ ଷ୍ଟଲ୍ ଖୋଲା ହେଇଛି, ବହୁତ ଚାରିଆଡ଼େ ବି ଫାଙ୍କ ହେଇଛି ସବୁ ଷ୍ଟଲ୍ ସବୁ। ଚାରିଆଡ଼େ ବୁଲିଗଲୁ, ଆମେ ଦୁଇ ଦିନ ହେଲା ଆଉଛୁ, ଆଜି ମିଶି ତିନି ଦିନ ହେଲା ଆଉଛୁ, ଆମେ ଛୋଟବେଳୁ ଆଉଛୁ, ଯେତେ ହେତୁ ପାଇଲା ଦିନରୁ ଆମେ ଆଉଛୁ। ଆଗେ ଆଗେ ଉପର ପଡ଼ିଆରେ ହେଉଥିଲା, ବହୁତ ଭିଡ଼ ହେଉଥିଲା, ଅବିକା ଦୁଇଟା ପଡ଼ିଆରେ ହେଉଛି, ବହୁତ ଷ୍ଟଲ୍ ଖୋଲା ହେଉଛି, ଅବିକା ଭିଡ଼ ସବୁ ମାନେ ଜଣାପଡ଼ୁନି, ସବୁ ଲୋକ ଆରାମସେ ବୁଲୁଛନ୍ତି, ଫାଙ୍କାରେ ବି ବୁଲୁଛନ୍ତି, ଭଲ କରି ବୁଲୁଛନ୍ତି, ଏ ବର୍ଷ ଆଇଞ୍ଜି ବି କରୁଛନ୍ତି। ଯେତେ ସନ୍ଧ୍ୟା ବଢ଼ୁଛି, ଲୋକଙ୍କର ଗହଳି ବଢ଼ୁଛି, ଏବଂ ମ୍ୟାଡ଼ାମ ଆପଣଙ୍କୁ କେତେ ଭଲ ଲାଗୁଛି? ବହୁତ ଖୁସି ଲାଗୁଛି। ଏଥିସହ ଯେଉଁମାନେ ବି ଆମେ କହିବାକୁ ଚାହିଁବି, ଯେଉଁମାନେ ବାଲିଯାତ୍ରା ଆସୁଛନ୍ତି, ଆମର ଯେଉଁ ଷ୍ଟଲ୍ ରହିଛି ସେଇଠି ଆସନ୍ତୁ, ଏବଂ ଗେମ୍ସ ଖେଳନ୍ତୁ, କୁଇଜ୍ର ଆନ୍ସର୍ ଦିଅନ୍ତୁ, ଏବଂ ଜିତନ୍ତୁ, ଯାହା ରହିଛି ଆମର ପ୍ରାଇଜ୍ ରହିଛି, ପ୍ରାଇଜ୍ ଜିତନ୍ତୁ, ଏବଂ ଉପଭୋଗ କରିକି ଯାଆନ୍ତୁ। ବାଲିଯାତ୍ରା ଉପଭୋଗ କରିବା ସହ ଏ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି ତାର ମଧ୍ୟ ମଜା ନିଅନ୍ତୁ, ଏବଂ ଭିତରକୁ ମଧ୍ୟ ଯିବା, ଲୋକଙ୍କର ରିଆକ୍ସନ୍ ମଧ୍ୟ ନେବା, କାହିଁକି ନା ସେମାନେ ବେଶ ଭିଡ଼ ମଧ୍ୟ ଜମେଇଛନ୍ତି। କେମିତି ଲାଗୁଛି ଏଇ ଷ୍ଟଲ୍, ଷ୍ଟଲ୍ରେ ବୁଲିକି ତାଙ୍କୁ କେମିତି ଲାଗିଲା ସେ ସମ୍ପର୍କରେ ଜାଣୁ। ନମସ୍କାର ମ୍ୟାଡ଼ାମ, ବହୁତ ଭଲ ଲାଗିଲା, ଆମେ ତ ଆସୁଛୁ ସେକେଣ୍ଡ ଟାଇମ୍ ଆସୁଛୁ, ଫାର୍ଷ୍ଟ ଟାଇମ୍ ଆସୁଥିଲୁ, ଏବେ ସେକେଣ୍ଡ ଟାଇମ୍ ଆସୁଛୁ, ବହୁତ ଭଲ ଲାଗିଲା ବୁଲିକି। ଆଜ୍ଞା ହଁ, ଆମେ ତ ଦେଖିଥିଲୁ ଆଗରୁ, ତା'ପରେ ଭଲ ଲାଗୁଛି ବହୁତ। ହଁ କାଲି ଆସିଥିଲୁ, ବହୁତ ଭଲ ଲାଗିଲା ବାଲିଯାତ୍ରା ବୁଲି। ହଁ ଖେଳିଲେଣି, ବାସ୍ ଆମେ ତ ଜଷ୍ଟ ଆସିଲୁ, ବହୁତ ଭଲ ଲାଗିଲା। ମ୍ୟାଡ଼ାମ ଆପଣ କ'ଣ କହିବେ? ନାଇଁ ଉପର ପଡ଼ିବାକୁ, ଏଇଟା ଉପର ପଡ଼ିବା, ଉପର ପଡ଼ିବାକୁ ଫାଷ୍ଟ ଆସିଛୁ, ଆସିକି ଏଠି ବି ବହୁତ ଭଲ ଲାଗିଲା, ଏଠି ବି ଏନ୍ଜୟ କରୁଛୁ, ଧନ୍ୟବାଦ। ମାଉସୀ ବାଲିଯାତ୍ରା ବୁଲିବା ପାଇଁ ଆସିଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି, ଆଉ କୁଆଡେ କୁଆଡେ ଗଲେଣି ବୁଲିବାକୁ? ବୁଲୁଛୁ ତ, ଆଉ ନାତି ନାତୁଣୀ ସମସ୍ତଙ୍କୁ ନେଇକି ଆସିଛି। ଗତ ବର୍ଷ ଆସିଛି, ପିଛିଲା ବର୍ଷ ଆସିଥିଲି, ହେଇଥିଲା ଯେଉଁ ବର୍ଷ, ଫେରେ ଏ ବର୍ଷ କେତେ ଭଲ ଲାଗେ, ବହୁତ ଭଲ ଲାଗେ, ସେଥିଲାଗି ଝିଅକୁ ତ ଘିନିକି ଆସିଛୁ, ଏଠି ତାଙ୍କ ବାପା ରହନ୍ତି, ଏଠି ନେଇକି ଆସିଛୁ ଦେଖେ। ଲୋକଙ୍କ ପାଖକୁ ମଧ୍ୟ ଯିବା, ସେମାନଙ୍କ ରିଭ୍ୟୁ ନବା, ଯେହେତୁ 2 ବର୍ଷ ପରେ କୋଭିଡ୍ ପରେ ପୁଣି ଲୋକମାନେ ଆସୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, ନିଜ ପରିବାର ବର୍ଗଙ୍କ ସହିତ ଆସୁଛନ୍ତି, ଏଇ ବାଲିଯାତ୍ରାର ମଜା ନେଉଛନ୍ତି, ତ ସେମାନଙ୍କ ପ୍ରତିକ୍ରିୟା ନ ନେଲେ ଖାଲି ଖାଲି ଲାଗିବ। ଆଜ୍ଞା ଆପଣ କ'ଣ କହିବେ, 2 ବର୍ଷ ପରେ ପୁଣି ସେଇ ନୂଆ ଯେମିତି ଆଗରୁ ହଉଥିଲା ବାଲିଯାତ୍ରା ସେଇଭଳିଆ ହଉଛି? ବହୁତ ଆନନ୍ଦ ଲାଗୁଛି, ଏଇ ଆନନ୍ଦଟା ବନ୍ଦ ହେଇଥିଲା, ବହୁତ ଦୁଃଖ ଲାଗୁଥିଲା, ଆମ ଓଡ଼ିଆ ପରମ୍ପରାକୁ, ଐତିହାସିକ ପରମ୍ପରାକୁ ବଜାୟ ରଖି ସେଇଟା ହଉଛି ବଡ଼ କଥା, ଆଉ ଏଇ ଆନନ୍ଦ ସଦାବେଳେ ଚାଲିଥାଉ, କିନ୍ତୁ ଏଇ ସମ୍ପର୍କ ସୁସମ୍ପର୍କ ରହୁ, ଆଉ ବହୁତ ଆନନ୍ଦ ଲାଗେ, ଛୋଟ ପିଲା ସମସ୍ତ ଏମିତି ପଢ଼ିବା, ପଢ଼ିଲା ପରେ ଲୋକମାନଙ୍କର ଆସୁ ଉତ୍ସାହ ବଢ଼େ, ଆମେ ସବୁ ଦେଖୁଛୁ ଛୋଟ ପିଲା ଆସୁଛନ୍ତି। ଆଜ୍ଞା ନ୍ୟୁଜ୍ କଲଚରାଲ୍ ପ୍ରୋଗ୍ରାମ ଏଥିସହ ଆମେ ଭିତରକୁ ମଧ୍ୟ ଯିବା, ଭିତରକୁ ଯିବା ସହିତ ଲୋକଙ୍କର ପ୍ରତିକ୍ରିୟା ନେବା, କାହିଁକି ନା ସମସ୍ତେ ଏକତ୍ରିତ ହୋଇଛନ୍ତି, ସମସ୍ତେ ବିଭିନ୍ନ ଷ୍ଟଲ୍ ବୁଲୁଛନ୍ତି, ଷ୍ଟଲ୍ ବୁଲିବା ସହିତ ଖାଇବା ଏବଂ ଦୋଳି ସବୁର ମଜା ନେଉଛନ୍ତି। ଏଥିସହ ଲୋକଙ୍କ ପାଖକୁ ମଧ୍ୟ ଯିବା। ଆଜ୍ଞା କେତେ ବର୍ଷ ହେଲାଣି ବୁଲିଛନ୍ତି? 5 ବର୍ଷ ହେଇଯିବ। ଆଜ୍ଞା ଖାଦ୍ୟ, ଖାଦ୍ୟ ପ୍ରେମ, ଏବେ ଜଷ୍ଟ ଗୁପଚୁପ ଖାଇକି ଏବେ ଜଷ୍ଟ ଆସିଲି ନା, ଅଳ୍ପ ସମୟ ହେଲେ ତମେ ଗୁପଚୁପ ଆରମ୍ଭ। ହଁ ଏବେ ବୁଲିବା ପରେ ତାପରେ ଦେଖିବା ଆଉ କ'ଣ ଖାଇବେ, ଯାହା ବି ମିଳିବ ଖାଦ୍ୟ, ଯେଉଁଟା ସୁଙ୍କା ପୁରୀ ହେଇଗଲା, ଆମ ନୂଆ କିଛି ଆସିଛି କି କ'ଣ ଦେଖିବା, ସେଥିପାଇଁ ଖାଦ୍ୟ ପ୍ରେମୀ। ଆଜ୍ଞା ଆପଣ ଭାଇ କ'ଣ କହିବେ? କ'ଣ କହିବେ, ବାଲିଯାତ୍ରା ତ ସବୁ ନା ନାଇଁ, ମୁଁ ମୁଣ୍ଡ ବୁଲାଇ ବସେନି। ଯେମିତିକି ଏଥିସହ ଏଇ ଷ୍ଟଲ୍
ବ୍ୟତୀତ ବିଭିନ୍ନ ଷ୍ଟଲ୍ ଯାହା ରହିଛି ଉପର ପଡ଼ିଆର ଦୃଶ୍ୟ ହେଉଛି ଇଏ। ଉପର ପଡ଼ିଆରେ ମଧ୍ୟ ଭିଡ଼ ବେଶ ରହିଛି, ତଳ ପଡ଼ିଆରେ ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି, ଏଥିସହ ଉପର ପଡ଼ିଆରେ ମଧ୍ୟ ବେଶ ଭିଡ଼ ରହିଛି ଏବଂ ଲୋକଙ୍କର ଗହଳି ମଧ୍ୟ ବିଭିନ୍ନ ଷ୍ଟଲ୍। ଏଠି କେବଳ ଆମ ଷ୍ଟଲ୍ ନୁହେଁ, ବିଭିନ୍ନ ପ୍ରକାରର ଷ୍ଟଲ୍ ରହିଛି ଏବଂ ଷ୍ଟଲ୍ ସହିତ ଏଥିସହ ଦେଖିବା ଯଦି ଲୋକଙ୍କର ମଧ୍ୟ ବେଶ ଆଗ୍ରହ ରହିଛି ଏଥିପାଇଁ କାହିଁକି ନା କୋଭିଡ୍ ପରେ 2 ବର୍ଷ ପରେ ପୁଣି ଚାଲିଛି ଏଇ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି, ଲୋକମାନେ ଏକତ୍ରିତ ହେଉଛନ୍ତି ଏବଂ ଯେଉଁ ମଜା ନେବା କଥା ସେ ମଜା ନେଉଛନ୍ତି। ଆଜ୍ଞା, ଆପଣ କ'ଣ କହିବାକୁ ଚାହିଁବେ? ନିଶ୍ଚିନ୍ତ ଆପଣଙ୍କର ଅର୍ଗସ ନ୍ୟୁଜ୍ ଯେତେ ଏବେ ବହୁତ କମ୍ ଦିନରେ ଏତେ ଉପରକୁ ଉଠିଯିବ ଆମେ ବି କଳ୍ପନା କରିନଥିଲୁ, ବହୁତ ବଢ଼ିଆ ଅଛି। ଆଉ ଆପଣଙ୍କର ଯେଉଁ ପ୍ରୋଗ୍ରାମ୍ ହେଉଛି ସବୁଠାରୁ ଭଲ ଲାଗୁଛି, ଯେଉଁ ଆପଣ ପୁରା ପଲ୍ଲୀପୁରକୁ ଯାଇକରି ଯେଉଁ ନ୍ୟୁଜ୍ଟା ଦେଉଛନ୍ତି ସେଇଟା ମୋତେ ସବୁଠାରୁ ବଢ଼ିଆ ଲାଗୁଛି। ଆଉ ପରଫେକ୍ଟ ନ୍ୟୁଜ୍ ଦିଅନ୍ତୁ, ଆଉ ଆପଣଙ୍କ ପାଇଁ କେବେ ଇଏ ପ୍ରତି ଗାଁର ପ୍ରତି ନ୍ୟୁଜ୍ ଲୋକମାନଙ୍କ ପାଖରେ ପହଞ୍ଚୁ, କେଉଁଠି କେଉଁ ଭଳିଆ ଅବସ୍ଥାରେ ଲୋକ ଅଛନ୍ତି ସେଇଟା ବି ପହଞ୍ଚୁ, ତ ନିଶ୍ଚିନ୍ତ ଭାବରେ ଆଗକୁ ଆପଣ ମୋତେ ବହୁତ ଭଲ ରହିବ। ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, କାହାକୁ ଆମ ନ୍ୟୁଜ୍ ଭଲ ଲାଗୁଛି, କାହାକୁ ଆମର ଯାହା ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ରହିଛି ସେ ମଧ୍ୟ ଭଲ ଲାଗୁଛି। ଆମେ ଚେଷ୍ଟା କରୁ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିବା, ଗ୍ରାଉଣ୍ଡ ଜିରୋରେ ପହଞ୍ଚି କ'ଣ ରହିଛି ଲୋକଙ୍କ ସମସ୍ୟା ତାହା ଦେଖାଇଥାଉ, ସେଥିପାଇଁ ଆମେ ଲୋକଙ୍କର ପସନ୍ଦ ମଧ୍ୟ ପାଲଟିଛୁ। ଏଥିସହ ଯଦି କହିବା ବାଲିଯାତ୍ରା ପଡ଼ିଆରେ ପ୍ରଥମ ଥର ପାଇଁ ଆମର ଷ୍ଟଲ୍ ପଡ଼ିଛି, ଯେଉଁମାନେ ବି ବାଲିଯାତ୍ରା ବୁଲିବା ପାଇଁ ଆସୁଛନ୍ତି, ଯେଉଁମାନେ ବି ବାଲିଯାତ୍ରା ବୁଲୁଛନ୍ତି ଉପର ପଡ଼ିଆ ଥରେ ମାତ୍ର ଆସନ୍ତୁ, ଥରେ ଆସି ଏଇ ବାଲିଯାତ୍ରାରେ ଆମ ଷ୍ଟଲ୍ ବୁଲନ୍ତୁ, ଷ୍ଟଲ୍ ବୁଲିବା ସହିତ ମଜା ନିଅନ୍ତୁ ଏବଂ ପ୍ରାଇସ୍ ମଧ୍ୟ ଜିତନ୍ତୁ।